ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି ଅଧରେ ଆମେ ଏବେ କୁଆଡ଼େ ବାହାରିଲୁ। ଆମର ଏବେ ଗାଡ଼ି ପଳେଇ ଆସିଲାଣି। ବାଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆମେ ଏବେ ବାହାରିଲୁ। ଆମେ ଏବେ ରମ୍ଭାରୁ ବାହାରିଲୁ। ଆମକୁ ସକାଳୁ ଘଟଗାଁ ତାରିଣୀରେ ପହଞ୍ଚିବାର ଅଛି। ସେଥିପାଇଁ ଡ୍ରାଇଭର ଭାଇ ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି। ସାଙ୍ଗମାନେ, ଏଇ ଗାଡ଼ିରେ ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। କ'ଣ ପଡ଼ୁଛି, ଆପଣମାନେ କମେଣ୍ଟ କରି କହିବେ। ବସିକି 100 କିଲୋମିଟର ଆସିଲା ପରେ ଅଣ୍ଟା ପିଠି ଯେଉଁ ପେନ୍, ସେଥିପାଇଁ ବାହାରୁ ଟିକେ ବାହାରିକି ବୁଲାବୁଲି କରିଦେଲୁ। ସାଙ୍ଗମାନେ, ବାଟରେ ଗଲାବେଳେ ଦେଖିଲୁ ରୋଡ଼ର ଭ୍ୟୁ ଏମିତି କିଛି ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଶୋଇପଡ଼ିଥିଲି, ଯେତେବେଳେ ଉଠିକି ଦେଖିଲି ଆମ ଗାଡ଼ି ଗୋଟେ ବନ୍ଧ ପାଖରେ ଲାଗିଛି। ସବୁ ସାଙ୍ଗମାନେ ଉଠିକି ରେଡ଼ି ହେଇଯାଇଥିଲେ ଗାଧେଇବା ପାଇଁ, ହେଲେ ମୁଁ ଅଳସୁଆ, ଏଯାଏଁ ରେଡ଼ି ହେଇନଥିଲି ଗାଧେଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି। ସାଙ୍ଗମାନେ, ଏବେ ଆମେ ମାଆଙ୍କ ଦର୍ଶନ କରି ପଳେଇ ଆସିଥିଲୁ। ଭିତରେ ମୋବାଇଲ ଏଲାଉ ନଥିଲା, ତ ମୁଁ କିଛି ଭିଡ଼ିଓ କରିପାରିନଥିଲି। ସବୁ ସାଙ୍ଗମାନଙ୍କୁ ନିଦ ହେଇଯାଇଛି, ହେଲେ ଇଏ ଆ କାନରୁ ଜମାରୁ ମୋବାଇଲ ଖସୁନି। କେତେ କଥା ହଉଛି ନା, ଇଏ ଦିଟା କାର ଗୋଡା ଗୋଡି ହେଇ ଯାଉଛନ୍ତି, ତ ଆମ ଗାଡ଼ି ତାକୁ ଦେଖି ସ୍ଲୋ କରିଦେଲା। ସାଙ୍ଗମାନେ, ଆମେ ଏବେ ଛତିଆ ବଟରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଆମେ ଏବେ ବାହାରିବୁ ପୁରୀ। ପୁରୀ ସିନା ପଳେଇଲୁ, ହେଲେ ପାର୍କିଂ ଟିକେଟ କାଟିବାକୁ ମନ ପଡୁନଥିଲା। ପାର୍କିଂ ଟିକେଟ କାଟିଦେଲୁ, ଗାଡ଼ିକି ପାର୍କିଂରେ ରଖିଦେଲୁ। ଆମେ ଏବେ ପଳେଇ ଆସିଥିଲୁ ନୀଳାଦ୍ରି ବ୍ରିଜ। ସମୁଦ୍ରର ଭ୍ୟୁକୁ ଦେଖି ଆମେ ରହିପାରିଲୁନୁ, ସେଥିପାଇଁ ଜଲ୍ଦି ପଳେଇଲୁ। ମୁଁ ଗୋଟେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ପାଇଁ ଲାଗି ପଡ଼ିଲି। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ ଦେଖିଲୁ ପତିତ ପାବନ ବାନା ଚେଞ୍ଜ ହେଉଛି। ପତିତ ପାବନ ବାନାକୁ ବି ଦର୍ଶନ କରିଦେଲୁ। ରାତିରେ ନ ଶୋଇବାରୁ ଶୋଇପଡ଼ିଥିଲି। ଉଠିକି ଦେଖିଲା ବେଳକୁ ମା ମଙ୍ଗଳା ଢାବାରେ ଆମ ଗାଡ଼ି ଲାଗିଛି। ସାଙ୍ଗମାନେ ଯାଇକି ଅଣ୍ଡା ଆଉ ରୁଟି ତଡ଼କା ଅର୍ଡ଼ର ଦେଇ ଦେଇଥିଲେ। ସମସ୍ତେ ସାଙ୍ଗମାନେ ମିଶିକି ଖାଇଲେ, ମୁଁ ମଧ୍ୟ ଖାଇଲି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।